ମୁଁ ଜାଣିପାରିଲି ଓଡ଼ିଶା ସରକାର ଏଠି ତାମିଲ ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀ ଅଦୃଶ୍ୟ, ଆଉ ବିଧାୟକମାନେ ମଧ୍ୟ ତାଙ୍କର ଅଦୃଶ୍ୟ, ତାଙ୍କର ମନ୍ତ୍ରୀମାନେ ବି ଅଦୃଶ୍ୟ, ଏବଂ ଏଠି ଯେଉଁ କରପ୍ସନ୍ ସବୁ ପ୍ରକାର ଚାଲିଛି, ଇଏ କରପ୍ସନ୍ ବର୍ତ୍ତମାନ ସବୁ ସରକାରୀ ଟଙ୍କାକୁ ସେମାନେ ଖାଇଗଲେ, 50 ଲକ୍ଷ ଦେଇଛନ୍ତି ସବୁ ବ୍ଲକ ପଞ୍ଚାୟତକୁ, ତାଙ୍କୁ ସେଇବେଳେ ତାକିରି ଲୋକ ଲୁଟି କରିକି ଖାଇଗଲେଣି। ଆଉ ନାହିଁ ଗରିବ ଲୋକଙ୍କୁ ଗୋଟେ ଭତ୍ତା, ନାହିଁ ଗରିବ ଲୋକଙ୍କୁ ଗୋଟେ ରେସନ କାର୍ଡ଼, ନାହିଁ ଗରିବ ଲୋକମାନଙ୍କୁ ଗୋଟେ ଇଏ, ନାହିଁ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନାହିଁ ଏ ଗରିବ ଲୋକମାନେ କିଛି ପାଉନାହାନ୍ତି। ତେଣୁ ଯେଉଁଥିପାଇଁ ଚାରିଆଡ଼େ ଚିତ୍କାର, ଇଏ ଲୋକମାନେ ସଜାଗ ହୋଇଗଲେଣି, ଇଏ ସରକାରକୁ ବଦଳେଇବେ, ଇଏ MLAକୁ ବଦଳେଇବେ, ନବୀନ ତାମିଲ ଶାସନକୁ ଏଠୁ ହଟେଇବେ, ରହିବ ତାର। ଆମେ ଲୋକ ଆମେ ବାରମ୍ବାର ଘେରାଉ କରୁଛୁ, ବାରମ୍ବାର ଆମେ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ରେଡ଼ିଓ ମାନେ ସବୁବେଳେ ଘେରାଉ କରୁଛୁ, କିନ୍ତୁ କିଛି କାମ ହେଉନି। ଆଜି ହେବ ଆଇନ ଅମାନ୍ୟ ଆନ୍ଦୋଳନ, ଆମେ କିଛି ମାନିବୁନି। ଆଜି ଆଜି କିଛି ବିଡ଼ିଓକୁ ଆଜି ବ୍ଲକ ଅଫିସ କି ଆଜି ଯାହା କରିବା କଥା କରିଦେବେ। ଆଉ ଲୋକ ଜାଣିପାରିଲ ହଜାର ହଜାର ଲୋକଙ୍କର କେମିତି ସେମାନେ ପରିବେଶ ଭଳି ଲୋକ ଇଏ ଲୋକ ଲାଗିଯାଇଛନ୍ତି ପୁରା ବଜାର ଭର୍ତ୍ତି। ପ୍ରଥମ ହେଉଛି ଆଜ୍ଞା ମାଟି, ତାପରେ ହେଉଛି ପାର୍ଟି, କିନ୍ତୁ ଏ ମାଟିର ଯେଉଁ MLA ରହିଛି ସେ ତା'ର 15 ବର୍ଷ ହେଲା ଖାଲି PC ଲୁଟିବାର ଲାଗିଛି। ଏବେ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଆସିଥିଲା ତାକୁ ସବୁ ତା'ର PC 5% ଲେଖା ଆଦାୟ କରିକି ତା'ର MLA ନେଇଗଲାଣି, ତା 10 କୋଟି ଟଙ୍କା ନେଇଗଲାଣି। ଆହୁରି ଚାଲିବ ୟାପରେ ଖଇରା, ୟାପରେ ଖଇରା ଅଛି। ଲୋକମାନେ ବୁଝିଲେଣି, ଦେଖୁନାହାନ୍ତି ଆଜି ଲୋକାରଣ୍ୟରୁ ଆପଣ ଦେଖୁନାହାନ୍ତି ବର୍ତ୍ତମାନ ସବୁ ବଜାର ଘାଟରୁ ନାହିଁ, ଆଜି ହଜାର ହଜାର ଲୋକ ପ୍ରାୟ 10 ହଜାର ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି। ଅରାଜକତା ବଢ଼ିଯାଇଛି, ନ୍ୟାୟ ମିଳୁନାହିଁ ଲୋକଙ୍କୁ, ଆଜି କୌଣସି ମୌଳିକ ସୁବିଧା ନା ବ୍ଲକରେ ନା ପଞ୍ଚାୟତରେ ନା ରାଜ୍ୟରେ ମୌଳିକ ସୁବିଧା ରାଜ୍ୟ ସରକାର ବା ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ସରକାର ଯୋଗାଇ ପାରୁନାହାନ୍ତି। ଏଠି ଅନେକ ପ୍ରତିଶ୍ରୁତି କେବଳ ପେପରରେ, TVରେ, ପୋଷ୍ଟରରେ, ବ୍ୟାନରରେ କେବଳ ଅଛି, ନା ଏଠି ପାଣି ମିଳିପାରୁଛି, ନା ରାସ୍ତା ଅଛି, ନା ପ୍ରଧାନମନ୍ତ୍ରୀ ଆବାସ ମିଳୁଛି, ନା ବାଧକ ଭତ୍ତା ମିଳୁଛି, ନା କୌଣସି ମୌଳିକ ସୁବିଧା ନ୍ୟାୟ ମିଳିପାରୁଛି ଥାନାରେ, ନା ପଞ୍ଚାୟତରେ, ନା ତହସିଲରେ, ନା ବ୍ଲକରେ। ତ ସେଥିପାଇଁ ସମସ୍ତେ ଏଠି ନ୍ୟାୟ ପାଇଁ ଆସିଛନ୍ତି, ଏଠି ନ୍ୟାୟ ମାଗୁଛନ୍ତି। ଯେ ପ୍ରଧାନମନ୍ତ୍ରୀ ଆବାସ ମୋଦି ପଠାଉଛନ୍ତି ଆମକୁ କାହିଁ ମିଳିବନି, ଏଠି ପାଇଖାନା ପଠାଉଛନ୍ତି ଆମକୁ କାହିଁ ମିଳିବନି, ରାସନ କାର୍ଡ଼ ପଠାଉଛନ୍ତି ଆମକୁ କାହିଁ ମିଳିବନି, ଭତ୍ତା କାହିଁ ପଠାଉଛନ୍ତି ଆମକୁ କାହିଁ ମିଳୁନି। ଇଏ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ ଦୁର୍ନୀତିରେ ହାତ ତାଙ୍କର ରଙ୍ଗ ହୋଇସାରିଛି। ସେଥିପାଇଁ ଲୋକ ନ୍ୟାୟ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଯୁବବର୍ଗକୁ ଲୋକ ପସନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଏ ପରିବର୍ତ୍ତନ ଏବଂ ନ୍ୟାୟ ପାଇଁ ଆଉ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଜନସମାବେଶ ହୋଇଛି। ନିଶ୍ଚିତ ଭାବେ ଏ ଆଗାମୀ ଦିନରେ ମଧ୍ୟ ଏଭଳି ଜନସମାଗମ ପଞ୍ଚାୟତରେ ଦେଖିବେ, ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି ଏବଂ ଆନ୍ଦୋଳନକୁ ନେଇକି ହେବ, ଦୁର୍ନୀତି ଏବଂ ଅନ୍ୟାୟ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ। ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଆଉ ବ୍ୟଭିଚାର, ଏହା ବିରୁଦ୍ଧରେ ଆଜି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆନ୍ଦୋଳନ କରିଛନ୍ତି, ବ୍ଲକ ଘେରୋର କାର୍ଯ୍ୟକ୍ରମ କରିଛନ୍ତି। ଏ ଆନ୍ଦୋଳନ ଆଜି ଏତେ ସଂଖ୍ୟାରେ ଲୋକଙ୍କ ଉପସ୍ଥିତି ଗୋଟିଏ ଜିନିଷ ସୂଚାଉଛି ଯେ ଏଥର BJD ଯାଉଛି, BJP ଆସୁଛି। ମୁଁ ଆପଣମାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି BJD ବାଲାଙ୍କୁ, ଏଥର ଆପଣମାନେ ଖଇରା ସିମୁଳିଆରୁ ଜିତିକି ଦେଖାନ୍ତୁ। ଜନସାଧାରଣ ମନ ସ୍ଥିର କରିସାରିଲେଣି, ପଦ୍ମ ଫୁଲକୁ ଏଥର ଓଡ଼ିଶାରେ ସରକାରକୁ ଆଣିବେ, ଏବଂ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ତାଙ୍କର ଯେଉଁ ମୌଳିକ ସୁବିଧା ପାଉନାହାନ୍ତି, ନିଶ୍ଚିତ ଭାବରେ ତାହା ଭାରତୀୟ ଜନତା ପାର୍ଟି ନିଶ୍ଚିତ କରିବ। ଦେଖନ୍ତୁ, ଗତ 10 ବର୍ଷ ଭିତରେ କେନ୍ଦ୍ର ସରକାର 18,83,000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଏହା ପୂର୍ବରୁ ଯେଉଁ ଉପା ସରକାର ଥିଲା 10 ବର୍ଷ ଭିତରେ ମାତ୍ର 2,93,000 କୋଟି ଟଙ୍କା ଦେଇଥିଲେ। ତେଣୁ ଏତେ ମାତ୍ରାରେ ଅର୍ଥ ଆସିଛି ଯେଉଁଥିରେ କି ଓଡ଼ିଶାର ପୁରା କାୟାକଳ୍ପ ବଦଳି ଯାଇଥାନ୍ତା, କିନ୍ତୁ ଆପଣମାନେ ଜାଣିଛନ୍ତି ଯାହା ଉଦ୍ଦେଶ୍ୟରେ ସବୁ ଅନୁଦାନ ଆସୁଛି ସେମାନଙ୍କ ପାଖରେ ପହଞ୍ଚୁନାହିଁ। ବିଜୁ ଜନତା ଦଳର ଚାମଚାମାନେ, BDO କଲେକ୍ଟରମାନେ ସବୁ ହଡ଼ପ କରିକି ଗୋଟେ ବ୍ୟାପକ ଯୋଜନା କରୁଛନ୍ତି, ନୂଆ ଯୋଜନା ଗୋଟେ ଆରମ୍ଭ କରିଛନ୍ତି ଓଡ଼ିଶାରେ, ସେଇଟା ହେଉଛି ଲୁଟ୍ ଯୋଜନା।
यार मुख्य होती जड़े आमर अण ओडिया जेके आगरु गोटे पदस्थ अधिकारी थे बर्तमान इस्तफा दे कि पुणी मंत्री हो गले खोला खोली दे माने नवीन बाबू देदे दायित्व आपन जिते लुटिकी खाईपर आपन को कहीं अटकबार ना एत लोक निर्वाचित होती 170 MLA 12 MP राज्यसभा सदस्य भितर कौन कहीं ना मुख्यमंत्री अनुपस्थित ओडिशार दायित्व नई निश्चित भाव दुर्भाग्यर विषय एठारे संविधान को उपेक्षा संविधान को हत्या कर संविधान अनुसार जड़े निर्वाचित जनप्रतिनिधि ओडिशार दायित्व रहा कथा मुख्यमंत्री जी असुस्थ निज तरफ कहीकि रिजाइन कर दिंतु निर्वाचन हम निर्वाचन भारतीय जनता पार्टी सरकार को आसवासी दुख दुर्दशा दूर निस्वार्थपर भाव जो आम महिला मैंने कर्मी मैंने जोटा कि बीजेडी सरकार दुराचार अभ्याचार व्यभिचार एवं एक छद्रव शासन को विरोध करी एमाने गण आंदोलन करते ये गण आंदोलन ये गण आज ब्लॉक घेराव करा से ब्लॉक घेराव कर समस्त देखि जानते जे जो मैंने आसीस्वार्थपर भाव आसी कौन सी मनोवृत्ति ना कि दि जाए ना तेणु आपण मैंने जानते हैं जो बीजेडी सरकार जो चल एक छत्रवाद शासन ये शासन को प्रतिवाद करने जोटा कि आप जो आम सिमुलिया खैरा ब्लक्र जहाँ भी चली जो व्यभिचार चली प्रतिवाद आज आप गण आंदोलन करुच्छ आज खाली ब्लक घेर करूँ यापर जो ब्लक में बस पदाधिकारी मैंने से ब्लक आम बसई देवुनि बेकुर गामछा पक बाहर को आम घुसारे आम आदाय कर सिमुलिया निर्वाचन जो दुर्नीति आप देखते तो इंदिरा प्रधानमंत्री आवास योजना जोटा कि जो मैंने मानने हिताभोगी से पाना जो मैंने जहाँ जगह दीदीटा घर से भत्तार इवेन आप देखते बार्धक्य भत्ता से पा ना राशन कार्ड पा ना आप एनआरजी से कम देखु जो आप जाऊ मैं धर निज ना अच्छे अन्य ना फल्स बिल कर फल्स बिल उठाऊँ आ गोटे मेन कथा है जो वीडियो मैंने आसुँच आपड़ी मात्र 6 मास मात्र रोचं जदि से न शुणुंत आम कथार कम कर 6 मास पर ट्रांसफर कर दौरान कितना ये जो प्रथा चली चलती है तपर आप देखते रास्ता घाट देख लो 2 मास भितर काम हो निम्न मान जो काम हो से काम द्वारा जोटा कि लोक मैंने अतिष्ट हो जाए अवधार जोटा कि आज सीना ब्लक घेर होपर आम पूरा सिमुला खैरा निर्वाचन मंडल टोटाल घेर करूँ सारा ओडिशा घेर करूँ आ मुख्यमंत्री को दावीपत्र जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।